Biju ବାବୁ ଅମର ରହେ, ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ, ନବୀନ। ଆଜି ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ କରାହେଇଛି। ଏହି ଅବସରରେ ତିନି ଗୋଟି ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚିତ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ଏବଂ ଯୁବ, ଛାତ୍ର, ମହିଳା ୱିଙ୍ଗର କର୍ମକର୍ତ୍ତା, ବିଜୁ ଜନତା ଦଳର ଶୁଭେଚ୍ଛୁ, ସମର୍ଥକ, ସଂଗଠକ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଗୋଟିଏ ବାଇକ୍ ରାଲିରେ ଆଜି ଯେଉଁ ଜାଗାରେ ସଭାସ୍ଥଳରୁ ଯାଇ ଆମର ଯିଏକି ପ୍ରିୟ ନେତା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଆଜିର ସଭା କାର୍ଯ୍ୟ ହୋଇଥିଲା। ସଭା କାର୍ଯ୍ୟରେ ଏବେର ଯେଉଁ ସରକାର, ଯେଉଁ ବିଫଳତା ତାଙ୍କର, ଲୋକମାନଙ୍କ ପ୍ରତି ଯେଉଁ କୁଠାରଘାତ ହେଉଛି, ଲୋକମାନଙ୍କର ସ୍ୱାର୍ଥ, ଲୋକମାନଙ୍କର ଆବଶ୍ୟକତା ପ୍ରତି ସରକାର ଯେଉଁଭଳି ଭାବରେ ଅଣଦେଖା କରୁଛନ୍ତି, ତାକୁ ନେଇ ତୀବ୍ର ଆଜି ଅସନ୍ତୋଷ ଆଜି ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା। ଜନସାଧାରଣ ଯେଉଁମାନେ ମଧ୍ୟ ଆସିଥିଲେ, ଆଗାମୀ ଦିନରେ ଏ କଥାକୁ ଗାଁ ଗାଁରେ ପହଞ୍ଚାଇବା, ଗାଁ ଗାଁରେ ଲୋକମାନଙ୍କୁ ଜଣାଇବା ପାଇଁ ବିଜୁ ଜନତା ଦଳ କାମ କରୁଛି। ଆଜି ଭୂମିକା ବିଜୁ ଜନତା ଦଳର ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ଦାୟିତ୍ୱ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ଆମର ପ୍ରିୟ ନେତା, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ପାଳନ କରିବା ପାଇଁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ବାନର ସେନା ଭଳି ଆଗାମୀ ଦିନରେ କାର୍ଯ୍ୟ କରିବେ। ତୃଣମୂଳ ସ୍ତରରୁ ସଂଗଠନକୁ ଆହୁରି ସୁଦୃଢ଼ କରିବେ ଏବଂ ସୁଖ ଦୁଃଖରେ ଲୋକମାନେ ଯେତେବେଳେ ଯୋଉଠି ଚାହିଁବେ ସେଠି ପହଞ୍ଚିବେ, ଏ ସଂକଳ୍ପ ଆଜି ସମସ୍ତେ ନେଇଛନ୍ତି।